ଆପଣମାନେ ଯେଉଁ ମହିଳାକୁ ଦେଖୁଛନ୍ତି, ଏହି ମହିଳାର ନାଁ ହେଉଛି ପିଙ୍କି ସଲିକ। ବୟସ 26 ବର୍ଷ। ଭଣଜା ପ୍ରେମରେ ପାଗଳ ହୋଇ ସ୍ୱାମୀ ପାଖରୁ ଅଲଗା ହୋଇ ଭଣଜା ହେମନ୍ତ ସଲିକକୁ ପୁଣି ଥରେ ବିବାହ କରି ସ୍ୱାମୀ ସ୍ତ୍ରୀ ଭାବରେ ଗୋଟିଏ ଜାଗାରେ ଘର ଭଡ଼ା ନେଇ ରହୁଥିଲେ। କିନ୍ତୁ ଭଣଜାର ଯେତେବେଳେ ମାଇଁ ପାଖରୁ ମନ ଭରି ଯାଇଥିଲା ଏବଂ ମାଇଁର ଅସଲ ଚେହେରା ଜାଣିପାରିଥିଲା ଭଣଜା, ତାପରେ ସେଇ ଭଣଜା, ଯେଉଁ ଭଣଜା ଦିନେ ମାଇଁକୁ ପ୍ରେମ କରୁଥିଲା, ଆଜି ସେଇ ଭଣଜା ହିଁ ମାଇଁର ବେକକୁ ଚିପି ଗୋଟିଏ ଧାରୁଆ ଛୁରୀରେ ମାଇଁର ବେକକୁ କାଟି ହତ୍ୟା କରିଥିଲା। ଯେଉଁ ମାଇଁକୁ ଦିନେ ମାମୁଁ ପାଖରୁ ଅଲଗା କରି ପୁଣି ଥରେ ବିବାହ କରି ନିଜ ସ୍ତ୍ରୀ ରୂପରେ ଗ୍ରହଣ କରିଥିଲା, ଆଜି ସେଇ ସ୍ୱାମୀ ହିଁ କାହିଁକି ନିଜର ସ୍ତ୍ରୀକୁ ହତ୍ୟା କରିଥିଲା? ଆପଣମାନେ ସମସ୍ତେ ଜାଣିଥିବେ ଆମ ଦେଶରେ ମାଇଁ ଭଣଜାର ସମ୍ପର୍କ କିପରି ହୋଇଥାଏ ଆଉ ଆମେ ସମସ୍ତେ ମାଇଁ ଭଣଜାର ସମ୍ପର୍କକୁ କେଉଁଠି ଜାଗା ଦେଇଥାଉ। ଯାହାର ପିଲାଦିନେ ମା ମରିଯାଏ, ସେଇ ପିଲାକୁ ମାମୁଁ ମାଇଁ ଆଣି ବଡ଼ କରିଥାନ୍ତି ନିଜ ପିଲା ପରି। କିନ୍ତୁ ଆଜି ଏହି ମାଇଁ ଭଣଜାର ପବିତ୍ର ସମ୍ପର୍କରେ ବି ଏମାନେ କଳଙ୍କ ଲଗେଇଦେଲେ। ଆପଣମାନେ ବି ଏହି କାହାଣୀଟିକୁ ଶୁଣି ସାରିଲା ପରେ ଚେତାଶୂନ୍ୟ ହୋଇଯିବେ ଆଉ ଦୁନିଆରେ ଆପଣମାନେ କାହାକୁ ବିଶ୍ୱାସ କରିବେ? ଏହି ଘଟଣାଟି ସାମ୍ନାକୁ ଆସିଛି ଛତିଶଗଡ଼ ରାଜ୍ୟ ସରାଜପୁର ଜିଲ୍ଲା ମୟୂରଭଞ୍ଜ ଗାଁରୁ। 2018 ମସିହାରେ ପିଙ୍କିର ବିବାହ ଶିବଦାସ ସଲିକ ସହ ହୋଇଥିଲା। ସେତେବେଳେ ପିଙ୍କିର ବୟସ ମାତ୍ର 18-19 ବର୍ଷ ଥିଲା। ପିଙ୍କି ଆଉ ଶିବଦାସର ବିବାହର କିଛି ବର୍ଷ ପରେ ତାଙ୍କର ଗୋଟିଏ ଝିଅ ସନ୍ତାନ ପିଙ୍କି ଗର୍ଭରୁ ଜନ୍ମ ହୋଇଥିଲା। ସବୁ କିଛି ସାମାନ୍ୟ ଭାବରେ ଚାଲିଥିଲା। କିନ୍ତୁ ଝିଅ ଜନ୍ମ ହେବାର କିଛି ମାସ ପରେ ଶିବଦାସ ନିଜ ସ୍ତ୍ରୀ ପିଙ୍କିକୁ କାମ ତଲାସରେ ଅମ୍ବିକାପୁର ନେଇ ଆସିଥିଲା। ସବୁ ବାପା ମାନଙ୍କର ପରି ଶିବଦାସକୁ ମଧ୍ୟ ଚିନ୍ତା ଥିଲା ନିଜ ଝିଅର ଭବିଷ୍ୟତକୁ ନେଇ। ସେଥିପାଇଁ ଶିବଦାସ ନିଜ ପରିବାରକୁ ନେଇ ଅମ୍ବିକାପୁର ଚାଲି ଆସିଥିଲା। ଅମ୍ବିକାପୁରରେ ଶିବଦାସ ଘର ଭଡ଼ା ନେଇ ଗୋଟିଏ ଜାଗାରେ କାମ ମଧ୍ୟ କରୁଥିଲା ଆଉ କାମରୁ ଫେରି ନିଜ ପରିବାର ସହ ସମୟ ବିତାଉଥାଏ ଶିବଦାସ। କିନ୍ତୁ ଏହି ଭିତରେ ଶିବଦାସର ନିଜ ଭଣଜା, ଯାହାର ନାଁ ହେମନ୍ତ ଆଉ ବୟସ 24 ବର୍ଷ, କାମ ତଲାସରେ ଆସି ନିଜ ମାମୁଁ ମାଇଁ ପାଖରେ ପହଞ୍ଚିଥିଲା। କିଛି ଦିନ ମାମୁଁ ମାଇଁ ପାଖରେ ରହିଲା ପରେ ଭଣଜା ଆଉ ମାମୁଁ ନିଜ କାମକୁ ଗଲା ପରେ ଫାଙ୍କା ସମୟରେ ମାଇଁ ଭଣଜାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବେଳେ ବେଳେ ଶିବଦାସ ନିଜ କାମରେ ରାତିରେ ବାହାରେ ରହୁଥିବା ସମୟରେ ପିଙ୍କି ଆଉ ହେମନ୍ତର ପ୍ରେମ ସମ୍ପର୍କ ପୁରା ଗଭୀର ହୋଇଯାଇଥିଲା। ଅନେକ ଥର ତାଙ୍କ ଭିତରେ ପାପ ସମ୍ପର୍କ ମଧ୍ୟ ରହିଥିଲା, ଯେଉଁ ସମୟରେ ଶିବଦାସ ଘରେ ରହୁନଥାଏ। ଧୀରେ ଧୀରେ ସମୟ ବିତିବା ସହ ପିଙ୍କି ନିଜ ଭଣଜା ପ୍ରେମରେ ପାଗଳ ହୋଇ ସ୍ୱାମୀ ଶିବଦାସକୁ ଛାଡ଼ି ନିଜ ଭଣଜା ହେମନ୍ତକୁ ପୁଣି ଥରେ ବିବାହ କରି ଗୋଟିଏ ଜାଗାରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ପରି। ହେମନ୍ତ ବି ସବୁ ସମ୍ପର୍କକୁ ଉଲ୍ଲଂଘନ କରି ପିଙ୍କିକୁ ନିଜ ସ୍ତ୍ରୀ ରୂପରେ ଗ୍ରହଣ କରି ସାରିଥିଲା। ପିଙ୍କି ଆଉ ହେମନ୍ତ କିଛି ମାସ ସ୍ୱାମୀ ସ୍ତ୍ରୀ ଭାବରେ ରହିଲା ପରେ ପିଙ୍କି ଆଉ ଗୋଟିଏ ଝିଅକୁ ମଧ୍ୟ ଜନ୍ମ କରିଥିଲା। ଝିଅ ଜନ୍ମ ହେବାର କିଛି ମାସ ପରେ ପରେ ହିଁ ପିଙ୍କି ସୋସିଆଲ ମିଡିଆରେ ପାଦ ଦେଇଥିଲା। ସବୁ ସମୟରେ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଆକ୍ଟିଭ ରହୁଥିଲା। କିନ୍ତୁ ଏହି କଥା ହେମନ୍ତକୁ ଜମା ପସନ୍ଦ ଆସୁନଥିଲା। ପ୍ରଥମ ପ୍ରଥମେ ତ ହେମନ୍ତ ପିଙ୍କିକୁ ବୁଝେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପିଙ୍କିର ମୁଣ୍ଡରେ ସୋସିଆଲ ମିଡିଆର ଭୂତ ଘର କରି ସାରିଥିଲା। ହେମନ୍ତ ଯେତେ ବୁଝେଇଲେ ବି ପିଙ୍କି ବୁଝୁନଥିଲା। ହେମନ୍ତକୁ ଲାଗୁଥିଲା ପିଙ୍କି ସୋସିଆଲ ମିଡିଆରେ ଆଉ କାହା ସାଙ୍ଗରେ କଥା ହେଉଛି ବୋଲି। ଏହି ସବୁ କଥାକୁ କେନ୍ଦ୍ର କରି ତାଙ୍କ ଭିତରେ ଧୀରେ ଧୀରେ ଝଗଡ଼ା ସୃଷ୍ଟି ହୋଇଥିଲା ଆଉ ଏହି ଝଗଡ଼ା ଆଗକୁ ଯାଇ ମାରପିଟରେ ବଦଳି ଯାଇଥିଲା। ଦିନକୁ ଦିନ ଝଗଡ଼ା ବଢ଼ିବାରୁ ପିଙ୍କି ହେମନ୍ତ ପାଖରୁ ଅଲଗା ହୋଇ ନିଜ ଝିଅମାନଙ୍କ ସହ ଏକୁଟିଆ ରହୁଥିଲା। ପିଙ୍କି ଯେବେଠାରୁ ହେମନ୍ତ ପାଖରୁ ଅଲଗା ହୋଇ ଏକୁଟିଆ ରହୁଥିଲା, ସେବେଠାରୁ ହେମନ୍ତର ସନ୍ଦେହ ପିଙ୍କି ଉପରେ ଆହୁରି ବଢ଼ି ଯାଇଥିଲା। ଅନ୍ୟପଟେ ପିଙ୍କିର ଭଉଣୀ ରିଙ୍କି ହେମନ୍ତ ଉପରେ ଆରୋପ ଲଗାଇ କହିଛି, ହେମନ୍ତ ମଧ୍ୟ ଶାଦିସୁଦା ଆଉ ପିଲାର ବାପା ହେଲା ପରେ ଅନ୍ୟ ଝିଅମାନଙ୍କ ସହ ରାତି ରାତିରେ କଥା ହେଉଥାଏ। ପିଙ୍କି ଯେବେଠାରୁ ହେମନ୍ତ ପାଖରୁ ଅଲଗା ହୋଇଥିଲା, ସେବେଠାରୁ ହେମନ୍ତ ମନେ ମନେ ଭାବି ସାରିଥିଲା ସେ ପିଙ୍କିକୁ ଜୀବନରୁ ମାରିଦେବ ବୋଲି। ତାପରେ ଆସିଥିଲା 29 ଜାନୁଆରୀ 2026। ସେଇ 29 ଜାନୁଆରୀରେ ହେମନ୍ତ ପିଙ୍କିକୁ ନିଜ ଜନ୍ମଦିନ ପାଳନ କରିବାକୁ ଡାକିଥିଲା। ପ୍ରଥମେ ହେମନ୍ତ ଏବଂ ପିଙ୍କି ଗୋଟିଏ ହୋଟେଲ ଭିତରେ କେକ୍ କାଟିଥିଲେ। ତାପରେ ସାଙ୍ଗ ହୋଇ ମଦ ପିଇଥିଲେ। ମଦ ପିଇ ସାରିଲା ପରେ ହେମନ୍ତ ପିଙ୍କିକୁ ଜଙ୍ଗଲ ଭିତରକୁ ଡାକି ଆଣି ଧାରୁଆ ଛୁରୀ ଦ୍ୱାରା ପିଙ୍କିର ବେକକୁ କାଟି ହତ୍ୟା କରି ସେଇ ଜାଗାରୁ ଫେରାର ହୋଇଯାଇଥିଲା ହେମନ୍ତ। ଅନ୍ୟପଟେ ପିଙ୍କି ଘରକୁ ନ ଫେରିଥିବାରୁ ପିଙ୍କିର ସାନ ଭଉଣୀ ରିଙ୍କି ପୋଲିସ ପାଖରେ ନିଜ ବଡ଼ ଭଉଣୀ ନିଖୋଜ ହୋଇଥିବାର ଅଭିଯୋଗ ମଧ୍ୟ କରିଥିଲା। ଆଉ ପୋଲିସ ସାମ୍ନାରେ ରିଙ୍କି ମଧ୍ୟ କହିଥିଲା। ତା ବଡ଼ ଭଉଣୀ ରିଙ୍କିର ବିବାଦ ବହୁତ ଦିନରୁ ଲାଗି ଆସୁଥିଲା ନିଜ ସ୍ୱାମୀ ହେମନ୍ତ ସହ। ପିଙ୍କିକୁ କଥା କଥାରେ ଧମକ ମଧ୍ୟ ହେମନ୍ତ ଦେଇଥିଲା ତାକୁ ଜୀବନରୁ ମାରିଦେବ ବୋଲି। ଆଉ ଯୋଉ ଦିନ ପିଙ୍କି ଗାୟବ ହୋଇଥିଲା, ସେଇ ଦିନ ପିଙ୍କି ନିଜ ସାନ ଭଉଣୀ ରିଙ୍କିକୁ ଘରରୁ କହି ଆସିଥିଲା ସାଙ୍ଗ ପିଲାର ଜନ୍ମଦିନ ପାର୍ଟିକୁ ଯାଉଛି ବୋଲି। ତା ପରଠାରୁ ରିଙ୍କି ଆଉ ଘରକୁ ଫେରି ନଥିଲା। ପୋଲିସ ଏହି ସବୁ ତଥ୍ୟକୁ ସାମ୍ନାରେ ରଖି ହେମନ୍ତକୁ ଖୋଜି ଗିରଫ କରିଥିଲା। ଏହି ଭିତରେ ହିଁ ପୋଲିସକୁ ଜଙ୍ଗଲ ଭିତରୁ ନିଛଟିଆ ଜାଗାରୁ ପିଙ୍କିର ମଲା ଶରୀର ମିଳିଥିଲା। ତାପରେ ପୋଲିସ ହେମନ୍ତକୁ ଜୋର ଦେଇ ପଚାରିବାରୁ ହେମନ୍ତ ସବୁ କଥା ପୋଲିସ ସାମ୍ନାରେ କବୁଲ କରିଥିଲା। ଆପଣମାନେ ଜାଣିପାରୁଥିବେ, ପ୍ରେମରୁ ଆରମ୍ଭ ହୋଇଥିବା ଏହି ସମ୍ପର୍କଟି ହତ୍ୟାରେ ବଦଳି ଯାଇଥିଲା। ଏହି କାହାଣୀରେ କେବଳ ମାଇଁ ଭଣଜାର ପବିତ୍ର ସମ୍ପର୍କରେ କଳଙ୍କ ଲାଗିନାହିଁ, ବରଂ ଏହି କାହାଣୀରେ ଜଣଙ୍କର ଜୀବନ ମଧ୍ୟ ଚାଲିଗଲା।